ଷ୍ଟାଡିୟମରେ କୁକୁର ଧରି ବୁଲିବେ ଆଇଏଏସ୍ ଅଧିକାରୀ। ତେଣୁ ସାତଟା ପୂର୍ବରୁ ଖେଳାଳି ଓ କୋଚ୍ମାନଙ୍କୁ ଷ୍ଟାଡିୟମ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏଭଳି ଅଜବ ଫତୁଆ ଜାରି ହୋଇଛି ଦେଶର ରାଜଧାନୀ ଦିଲ୍ଲୀର ଏକ ଷ୍ଟାଡିୟମରେ, ଯେଉଁ ଆଇଏଏସ୍ ଅଧିକାରୀଙ୍କ ପାଇଁ ଏଭଳି କାଣ୍ଡ କାରଖାନା ଚାଲିଛି। ତାଙ୍କ ନାଁ ସଞ୍ଜୀବ ଖିରୱାର। ସେ ବର୍ତ୍ତମାନ ଦିଲ୍ଲୀର ରାଜସ୍ୱ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। କଥା ସାମ୍ନାକୁ ଆସିଲା ସେତେବେଳେ ଯେତେବେଳେ ଜଣେ କୋଚ୍ ଅଭିଯୋଗ କଲେ ଯେ ଷ୍ଟାଡିୟମରେ ଆଇଏଏସ୍ ଅଧିକାରୀଙ୍କ କୁକୁର ବୁଲା ଖେଳାଳିଙ୍କ ଅଭ୍ୟାସରେ ବ୍ୟାଘାତ ସୃଷ୍ଟି କରୁଛି। ଦକ୍ଷିଣ ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମରେ ଖେଳାଳିମାନଙ୍କୁ ସନ୍ଧ୍ୟା ସାତଟା ପୂର୍ବରୁ ଟ୍ରେନିଂ ଶେଷ କରିବାକୁ କୁହାଯାଉଛି, କାରଣ ସେଠାରେ ଆଇଏଏସ୍ ଅଧିକାରୀମାନେ ସେମାନଙ୍କର କୁକୁର ସହ ବୁଲିପାରିବେ। ଏହି ଖବର ବ୍ୟାପିଲା ପରେ ଲୋକେ ଆଇଏଏସ୍ ଅଧିକାରୀମାନଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଏକଥା ଭାଇରାଲ ହେଲା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ସବୁ ଷ୍ଟାଡିୟମଗୁଡ଼ିକୁ ଖେଳାଳିଙ୍କ ପ୍ରାକ୍ଟିସ୍ ପାଇଁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।